मेरे दो अनमोल रतन सेबे बाबुली एबे गया परी केस रे बाबुली को सुरक्षा देले मंत्री अरुण साहू एबे 80 कोटी रो स्काम रे गयाधर परिडांक मुंडरे मंत्री को हाथ जाल दस्तखत्र प्रमाण परे भी गयाधर को विरोध रे एक्शन सुन जिला प्रशासन रो भूमिका नहीं उठिला प्रश्न नयगढ़ रे अरुण गया राज नजर पकांतु ए फोटो सब उपरे मंत्री अरुण साहू का राइट हैंड गयाधर परिडा भापुरु ब्लॉक अध्यक्ष अरुण साहू तांको बॉस तांको इशारा रे काम करिवे गयाधर आ गयाधर को सुरक्षा देबे अरुण यांको नाम रे आसीछि संगीन अभिजोग अभिजोग आनिछंती पूर्वतन ब्लॉक अध्यक्ष शांतिलता बेहरा अभिजोग हेउछि जे शांतिलतांक जाल दस्तखत करी 80 कोटी टंका हड़प करि नैछंती गयाधर एने थाना रे अभिजोग करिछंती शांतिलता तदंत परे जाल दस्तखत्र प्रमाण भी मिलिछि हेले कार्यानुष्ठान नेउनाहंती नयागढ़ जिलापाल खाली सेती कि नुहे गयाधर ब्लॉक उपाध्यक्ष थिबा बेले जबरदस्ती शांतिलतांक ऑफिस रे बसुथले तांकु जातियाण आक्षेप भी करुथले ଅଶୀ କୋଟି ଲୁଟର ନାୟକ ଗୟାଧର ପରିଡ଼ା ଏବେ ବ୍ଲକ ଅଧ୍ୟକ୍ଷ ଦୁର୍ନୀତି ଅଭିଯୋଗ ଆଣିବା ପରେ ଶାନ୍ତିଲତାଙ୍କୁ ଷଡ଼ଯନ୍ତ୍ର କରି ଅନାସ୍ଥାରେ ହଟାଇ ଦିଆଗଲା ଠିକ ପରି କେସ୍ରେ ବାବୁଲି ବିରୋଧରେ ହଲ୍ଲାବୋଲ କରିଥିଲେ ସେତେବେଳର ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ ତାଙ୍କୁ ବି ଅନାସ୍ଥାରେ ହଟାଇ ଦିଆଗଲା ଉଭୟ କେସ୍ରେ ମାଷ୍ଟର ମାଇଣ୍ଡ ମନ୍ତ୍ରୀ ଅରୁଣ ସାହୁ ବୋଲି ଅଭିଯୋଗ ହୋଇଛି ସେବେ ବାବୁ ଏବେ ଗୟା ଏବେ ଜୋର ଧରିଛି ଗୟାଧର ପରିଡ଼ାଙ୍କ ଗିରଫ ଦାବି ଆମର ଅଲରେଡି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟସ୍ କୁ ଆସ୍ୟୋର୍ କରିବା ପାଇଁ ସେଟା ପୁଲିସ ତରଫରୁ ବି ଆମର ଯିବ ପ୍ଲସ୍ ଯେଉଁ ଯଦି ଫର୍ଜ ହେଇଛି ସେଟା ସର୍ଟନ୍ ହେଲା ପରେ କିଏ ସେଟା ଦାୟୀ ଅଛି ସେଟା ବି ଆମେ ଇନକ୍ୱାୟାର କରିବୁ ଯାହା ହୁ ୱିଲ୍ ବି ରେସ୍ପନ୍ସିବଲ୍ ଯିଏ ବି ରେସ୍ପନ୍ସିବଲ୍ ଥିବେ ସେ ଗଭର୍ଣ୍ଣମେଣ୍ଟ ପଦାଧିକାରୀ ହଉ କି କିମ୍ବା ଆଉ କିଏ ଥାନ୍ତୁ ସେଟା ସର୍ଟନ୍ କଲା ପରେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ୱିଲ୍ ବି ଟେକନ୍ ଯଦି ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେଇଥିଲେ ତାହେଲେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି ଯଦି ଜିଲ୍ଲାପାଳ ଛୁଟିରେ ଥିଲେ ତାହେଲେ ଅନାସ୍ଥା ଭୋଟ୍ ହେଲା କେମିତି ମନ୍ତ୍ରୀଙ୍କ ସୁରକ୍ଷା ଢାଲ ଅଛି ବୋଲି ଗୟାଧରଙ୍କୁ ଡରୁଛି କି ପ୍ରଶାସନ ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ୍ ବୋଲି ସବୁ ମାଫ୍ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍